4 ବର୍ଷ ପରେ ପରଦାକୁ ଫେରୁଛନ୍ତି। ଝୁଲଣ ଗୋସ୍ୱାମୀଙ୍କ ବାୟୋପିକ୍ ଚକଦା ଏକ୍ସପ୍ରେସ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ ମୁଭି। ଏଣିକି ବର୍ଷକୁ ଗୋଟିଏ ଫିଲ୍ମ କରିବେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କର ସମସ୍ତେ ଦିୱାନା। ଦେଖିବାକୁ ସେ ଯେମିତି ହଟ୍ ସେମିତି ସୁନ୍ଦରୀ ମଧ୍ୟ, ଅଭିନୟରେ ମଧ୍ୟ ସେତିକି ଦମଦାର। ସେପଟେ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ହୋଇଥିବାରୁ ଅନୁଷ୍କାଙ୍କ କ୍ରେଜ୍ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ। ଉଭୟ ପତିପତ୍ନୀଙ୍କର ସମସ୍ତେ ଫ୍ୟାନ୍, କିନ୍ତୁ ଦୁହିଁଙ୍କୁ ବହୁତ କମ୍ କ୍ୟାମେରା ସାମ୍ନାରେ ଦେଖିବାକୁ ମିଳେ। ନିକଟରେ ପୁମାର ଏକ ଶୋରେ ଉଭୟ ବିରାଟ ଏବଂ ଅନୁଷ୍କାଙ୍କୁ ଗେଷ୍ଟ ଭାବେ ଦେଖିବାକୁ ମିଳିଥିଲା ଏଣ୍ଡ ଶୋ ଖୁବ୍ ଏଣ୍ଟରଟେନିଂ ଥିଲା। ଦୁହେଁ ଦୁହିଁଙ୍କର ପର୍ସନାଲ ଲାଇଫ କଥା ଫ୍ୟାନ୍ମାନଙ୍କ ସହିତ ସେୟାର କରିଥିଲେ, ଆଉ ଏବେ ଏହି ଶୋ ଇନଷ୍ଟାରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ବର୍ଷ ହେଲା ଅନୁଷ୍କା ବଲିଉଡ୍ର ବିଗ୍ ସ୍କ୍ରିନ୍ରୁ ଦୂରେଇ ରହିଥିଲେ। ଅନୁଷ୍କା ଶେଷ ଥର ପାଇଁ ଫିଲ୍ମ ଜିରୋରେ ଶାହରୁଖ ଖାନ୍ଙ୍କ ସହ ନଜର ଆସିଥିବା ବେଳେ ଏହାପରେ 2022ରେ ଫିଲ୍ମ କାଲାରେ ଏକ କାମିଓ ରୋଲ୍ରେ ନଜର ଆସିଥିଲେ। ଏବେ ପ୍ରାୟ 4 ବର୍ଷ ପରେ ଅନୁଷ୍କା ଶର୍ମା ପୂର୍ବତନ ଭାରତୀୟ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ବାୟୋପିକ୍ ମୁଭି ଚକଦା ଏକ୍ସପ୍ରେସ୍ ସହ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି। ଏହି ଫିଲ୍ମ ଚଳିତ ବର୍ଷ ଶେଷ ବେଳକୁ ନେଟଫ୍ଲିକ୍ସରେ ରିଲିଜ ହେବାକୁ ଯାଉଛି। ତେବେ ୟା ଭିତରେ ଅନୁଷ୍କା ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ଫ୍ୟାନ୍ମାନଙ୍କୁ ଆଘାତ ଲାଗିଛି। ଅନୁଷ୍କା କହିଛନ୍ତି ଯେ ବର୍ତ୍ତମାନ ସେ ଗୋଟିଏ ବର୍ଷରେ କେବଳ ଗୋଟିଏ ଫିଲ୍ମ କରିବେ, କାରଣ ଏହି ସମୟରେ ସେ ନିଜ ପରିବାର ଉପରେ, ବିଶେଷ କରି ତାଙ୍କ ଝିଅ ଭାମିକା ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ବେଙ୍ଗାଲୁରୁର ଏକ ଇଭେଣ୍ଟରେ ଯୋଗଦେଇ ଅନୁଷ୍କା କହିଛନ୍ତି, ମୁଁ ଜାଣେ ମୋ ଝିଅ ଏବେ ସେହି ବୟସରେ ଅଛି ଯେଉଁଥିପାଇଁ ମୋତେ ତାକୁ ବହୁତ ସମୟ ଦେବାକୁ ପଡ଼ିବ। ବିରାଟ କୋହଲି ଜଣେ ଭଲ ପିତା, କିନ୍ତୁ ଭାମିକାଙ୍କୁ ମୋତେ ଅଧିକ ସମୟ ଦେବାକୁ ପଡ଼ିବ। ଅନୁଷ୍କା ଆଉ ମଧ୍ୟ କହିଛନ୍ତି, ମୁଁ ମୋ ଅଭିନୟକୁ ଏଞ୍ଜୟ କରେ, ମୁଁ ବହୁତ ଫିଲ୍ମ କରିବାକୁ ଚାହୁଁନି, ବର୍ଷକୁ ଗୋଟିଏ ଫିଲ୍ମ କରିବାକୁ ଚାହୁଁଛି, ଏହା ସହ ମୋ ଲାଇଫକୁ ବାଲାନ୍ସ କରି ରଖିବାକୁ ଚାହୁଁଛି। ତେବେ ଅନୁଷ୍କା କହିଛନ୍ତି, ମୁଁ ମୋ ଲାଇଫରେ ଏକଦମ ଖୁସିରେ ଅଛି, ଏଥିପାଇଁ ମୋତେ କାହାକୁ କିଛି ପ୍ରମାଣ ଦେବାକୁ ମୁଁ ଜରୁରୀ ଭାବୁନାହିଁ। ମୁଁ ଏମିତି କାମ କରିବାକୁ ଚାହୁଁଛି ଯାହା ଲୋକଙ୍କୁ ଖୁସି ଦେବ, ଏବଂ ମୁଁ ମୋ କାମରେ ସାଟିସ୍ଫାକ୍ସନ୍ ଚାହେଁ। ମୋର ସବୁ କାମରେ ମୋ ସ୍ୱାମୀ ବିରାଟ ମୋତେ ବହୁତ ସପୋର୍ଟ କରନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।